ପ୍ରତିଦିନ ଆଇଟିଆଇ କଲେଜକୁ ଯିବା ବେଳେ ରାସ୍ତାର ଅଲଗା ମଜା ଥାଏ। ଗାଡ଼ି ଘୋଡ଼ା, ଲୋକମାନେ, ଗାଁ ରାସ୍ତାର ସବୁକିଛି ନୂଆ ଏକ୍ସପିରିଏନ୍ସ ଦେଇଥାଏ। କେବେ କେବେ ସାଙ୍ଗମାନଙ୍କ ସହିତ ରାଇଡ୍ କଲେ ଜର୍ଣ୍ଣି ଆଉ ସ୍ପେଶାଲ ହୋଇଯାଏ। ହେଲେ ଆଇଟିଆଇକୁ ଯିବା ମୋଟିଭେସନ୍ ହେଉଛି ନୂଆ ସ୍କିଲ୍ ଶିଖିବା, ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା। ଆସନ୍ତୁ, ଭିଡ଼ିଓରେ କଲେଜର ୱାର୍କସପ୍ ଦେଖେଇବି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆଇଟିଆଇ ୱାର୍କସପ୍ରେ ଆମକୁ ଗୋଟେ ନୂଆ ଜବ୍ ଦିଆଯାଇଥିଲା। ଜବ୍ଟା ହେଲା ପ୍ରଥମେ ସ୍କୋୟାର କରିବା, ତାପରେ ତାକୁ ସିକ୍ସ ଆର୍ମସରେ କନଭର୍ଟ କରିବା। ସେଥିପାଇଁ ଡିଭାଇଡର, ସ୍କେଲ୍ ଓ ପେନସିଲ୍ ଦ୍ୱାରା ପ୍ରପର ମେଜରମେଣ୍ଟ କରିବାକୁ ପଡ଼ିବ। ମୁଁ ମାର୍କିଂ କରିବା ପୂର୍ବରୁ ମେଟାଲ ପିସ୍ର ଉପରେ ଚକ୍ ଖଡ଼ି ଦ୍ୱାରା ଭଲ ଭାବରେ ଚିହ୍ନ କରିନେଲି। ଭଲ ଭାବରେ ଶୁଖିଗଲା ପରେ ଡିଭାଇଡର ଦ୍ୱାରା ତାକୁ ମାର୍କିଂ କଲି। ସ୍କେଲରେ ଆଉ ଥରେ ମାର୍କିଂ କଲି। ଡଟ୍ ପଞ୍ଚରେ ଆଉ ଥରେ ମାର୍କିଂ କଲି। କିଛି ସମୟ ଫାଇଲ୍ ମାରିଲା ପରେ ଆମର ଟିଫିନ୍ ଛୁଟି ହେଇଯାଇଥିଲା। ୱାର୍କସପ୍ରୁ ବାହାରିକିନା ଆମେ ଭଲ ଭାବରେ ହାତକୁ ଧୋଇଲୁ। Probably never, ever, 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 ever gonna happen. ଆଜି ଆମ ଟିଫିନ୍ରେ ଥିଲା ରୁଟି ଆଉ ଆଳୁ ଭଜା। ଆମେ ଟିଫିନ୍ କରି ସାରିକି ଆମେ ଥିଓରି କ୍ଲାସ୍କୁ ପଳେଇ ଆସିଥିଲୁ କ୍ଲାସ୍ କରିବା ପାଇଁ।